ଶକ୍ତିପୁର ଗାଁରେ ଦୁଇ ଭାଇ ରହୁଥିଲେ, ରାଜନ ଏବଂ ରମଣ। ସେମାନେ ଏକାଠି ଗାରୁ ଗାଁ ବୁଲି କପା ବ୍ୟବସାୟ କରୁଥିଲେ। ସେମାନେ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ରୋଜଗାର ବଞ୍ଚିବା ପାଇଁ ଯଥେଷ୍ଟ ନଥିଲା। ରମଣ ପବିତ୍ର ହୃଦୟର ଏବଂ ପରିଶ୍ରମୀ ଥିଲେ, ଯେତେବେଳେ ରାଜନ ଧୂର୍ତ୍ତ ଏବଂ ଆରାମ ପ୍ରେମୀ ଥିଲେ। ଗୋଟିଏ ଦିନ ରାଜନ କହିଲା, "ଓହ, ଏହି ଗରମରେ କାମ କରିବାକୁ କିଏ ପସନ୍ଦ କରେ? ମୁଁ କେବଳ ଭାତ ଏବଂ ଡାଲି ଖାଇବା ଏବଂ ଶାନ୍ତିରେ ଶୋଇବାକୁ ଚାହେଁ।" ରମଣ କହିଲା, "କିନ୍ତୁ ଭାଇ, ଯଦି ଆମେ ଦୁହେଁ କଠିନ ପରିଶ୍ରମ ନ କରୁ, ତେବେ ଘର କିପରି ଚାଲିବ?" ରାଜନ କାଶ କରିବାର ନକଲି କଲା, "ମୋର ଦେହ ଭଲ ଲାଗୁନାହିଁ ଭାଇ, ତୁମେ କାମ କର, ମୁଁ ହିସାବ ରଖିବି।" ରମଣ ସରଳ ଥିଲା, ତେଣୁ ସେ ରାଜି ହୋଇଗଲା। ଏବେ ସେ ସାରା ଦିନ କପା ବିକ୍ରୟ କରିବାକୁ ବାହାରକୁ ଯାଉଥିଲା, ଯେତେବେଳେ ରାଜନ ଘରେ ବସି ହିସାବ ଜାଲିଆତି କରୁଥିଲା, ନିଜ ପାଇଁ ଅଧା ଟଙ୍କା ରଖିଥିଲା। ଧୀରେ ଧୀରେ ସେମାନଙ୍କ ଘର ଏକ ସ୍ଥାୟୀ ଘରେ ପରିଣତ ହୋଇଥିଲା, ଯେତେବେଳେ ରମଣ ଏବେ ବି ଏକ କୁଡ଼ିଆରେ ରହୁଥିଲା। ଦିନେ ଜଙ୍ଗଲରେ କପା ବାଛିବା ସମୟରେ ରମଣ ଏକ ଚମକଦାର ଫଳ ପାଇଲା। ସେ ଏହାକୁ ତୋଳିବା ମାତ୍ରେ ସେଥିରୁ ଏକ କପା ପରି ବାହାରି ଆସିଲା। ପରି କହିଲା, "ଧନ୍ୟବାଦ ରମଣ, ତୁମେ ମୋତେ 100 ବର୍ଷର ଅଭିଶାପରୁ ମୁକ୍ତ କରିଛ। ଗୋଟିଏ ବର ମାଗ ଏବଂ ମୁଁ ତାହା ପୂରଣ କରିବି।" ରମଣ ସଙ୍କୋଚ କରି କହିଲା, "ମୋ ଭାଇ ମୋ ଅପେକ୍ଷା ବୁଦ୍ଧିମାନ, ମୁଁ ତାକୁ ମାଗିବି।" ସେ ରାଜନ ପାଖକୁ ଦୌଡ଼ିଗଲା। ରାଜନର ଆଖିରେ ଲୋଭ ଝଲସି ଉଠିଲା। "ଠିକ ଅଛି ଭାଇ," ସେ କହିଲା, "ତୁମେ ଘରେ ରୁହ, ମୁଁ ଯାଇ ବର ମାଗ।" ରାଜନ ପରି ପାଖକୁ ଯାଇ କହିଲା, "ଆମକୁ ଏତେ ସୁନା ଦରକାର ଯେ ସାତ ଜୀବନ ପାଇଁ ଆମେ କେବେ ଶେଷ ହେବ ନାହିଁ।" ପରି ହସି ତାକୁ ସମାନ ଯାଦୁ କରି ଫଳ ଦେଇ କହିଲା, "ତୁମେ ଏହି ଫଳକୁ ହଲାଇବା ମାତ୍ରେ ସୁନା ବାହାରି ଆସିବ।" ରାଜନ ଘରକୁ ଆସି ଫଳ ଚାଖିଲା। ଏହା ପ୍ରକୃତରେ ସୁନା ଥିଲା। ଏବେ ସେ ଗର୍ବରେ ପୂର୍ଣ୍ଣ ହୋଇଗଲା। ସେ ରମଣଙ୍କୁ କହିଲେ, "ଆମର ସମ୍ପର୍କ ଏବେ ଶେଷ। ଏହି ଟଙ୍କା ରଖ ଏବଂ ତୁମର ରାସ୍ତା ଖୋଜ।" ରମଣ କିଛି କହିଲେ ନାହିଁ, କିନ୍ତୁ ଭାରି ହୃଦୟରେ ଚାଲିଗଲେ। ଧୀରେ ଧୀରେ ରାଜନର ଜୀବନ ପରିବର୍ତ୍ତନ ହେବାକୁ ଲାଗିଲା। ତା ପାଖରେ ପ୍ରଚୁର ଟଙ୍କା ଥିଲା, କିନ୍ତୁ ନିଦ ଉଭାନ ହୋଇଗଲା। ଅସ୍ଥିରତା, ଭୟ ଏବଂ ଲୋଭ ତାକୁ ପାଗଳ କରିଦେଲା। ଏହି ସମୟରେ ରମଣ ସବୁଠାରୁ ନରମ କପା ତକିଆ ତିଆରି କରିବା ଆରମ୍ଭ କଲା। ତାଙ୍କର ତକିଆ ଏତେ ଆରାମଦାୟକ ଥିଲା ଯେ ଲୋକମାନେ ଦୂର ଦୂରାନ୍ତରୁ ସେଗୁଡ଼ିକୁ କିଣିବାକୁ ଆସୁଥିଲେ। ଗୋଟିଏ ଦିନ କ୍ଳାନ୍ତ ହୋଇ ରାଜନ ରମଣଙ୍କ ପାଖକୁ ଗଲେ। "ଭାଇ, ମତେ ଏକ ତକିଆ ଦିଅ, ମୁଁ ବହୁତ ଦିନ ହେଲା ଶୋଇନାହିଁ।" ରମଣ ହସି କହିଲେ, "ଭାଇ, ମୁଁ ତିଆରି କରିଥିବା ଏହି ତକିଆ ନିଅ।" ରାଜନ ଏଥିରେ ମୁଣ୍ଡ ରଖିବା ମାତ୍ରେ ଆଖି ବନ୍ଦ କରିଦେଲା ଏବଂ ବର୍ଷ ବର୍ଷ ପରେ ସେ ଏକ ଶାନ୍ତିପୂର୍ଣ୍ଣ ନିଦ୍ରା ପାଇଲା। ଯେତେବେଳେ ସେ ଉଠିଲା, ସେ ଦେଖିଲେ ଯେ ତାଙ୍କର ସମସ୍ତ ସୁନା, ଘର ଏବଂ ଧନ ସମ୍ପତ୍ତି ଉଭାନ ହୋଇଗଲା। ସବୁ କିଛି ସ୍ୱାଭାବିକ ହୋଇଗଲା। ରାଜନ ଅନୁତାପରେ ମୁଣ୍ଡ ନୁଆଇଲା। "ଭାଇ, ମୁଁ ତୁମକୁ ଠକିଥିଲି, କିନ୍ତୁ ଏବେ ମୁଁ ବୁଝିପାରୁଛି ଯେ ପ୍ରକୃତ ନିଦ୍ରା ଏବଂ ଶାନ୍ତି ଶୋଇବା ଦ୍ୱାରା ନୁହେଁ, ବରଂ ସଚ୍ଚୋଟତା ଏବଂ କଠିନ ପରିଶ୍ରମ ଦ୍ୱାରା ମିଳିଥାଏ।" ରମଣ ହସିଲେ, "ଭାଇ, ମଣିଷ ଭୁଲ କରେ, କିନ୍ତୁ ସେମାନଙ୍କ ଠାରୁ ଯେଉଁମାନେ ଶିଖନ୍ତି, ସେମାନେ ହିଁ ପ୍ରକୃତ ମଣିଷ।" କିଛି ସମୟ ପରେ ପୁଣି ସେହି ସୁବର୍ଣ୍ଣ ଆଲୋକ ବ୍ୟାପିଗଲା ଏବଂ କପା ପରି ଦେଖାଗଲା। ସେ କହିଲେ, "ଏବେ ତୁମେ ଦୁହେଁ ପ୍ରକୃତରେ ସଂସ୍କାରିତ ହୋଇଛ। ଏଠାରେ ଏକ ନୂତନ ଆଶୀର୍ବାଦ ଅଛି। ଏବେଠାରୁ ତୁମେ ତିଆରି କରୁଥିବା ତକିଆ ଲୋକମାନଙ୍କୁ ଆରାମ ଏବଂ ଖୁସି ଆଣିବ।" ରାଜନ ଏବଂ ରମଣ ପରସ୍ପରକୁ ଆଲିଙ୍ଗନ କଲେ। ସେହି ଦିନଠାରୁ ସେମାନେ ସଚ୍ଚୋଟ ବ୍ୟବସାୟରେ ଏକାଠି କାମ କଲେ। ଗାଁର ସମସ୍ତେ ସେମାନଙ୍କୁ କପା ଭାଇ ବୋଲି ଡାକିବା ଆରମ୍ଭ କଲେ, ଯାହାଙ୍କ ତକିଆ କେବଳ କପା ନୁହେଁ, ବରଂ ସତ୍ୟ ଏବଂ ସ୍ନେହରେ ପରିପୂର୍ଣ୍ଣ ଥିଲା।